ମୁଁ ଶ୍ରୀ ଗୌରୀଚରଣ ଗିରି ଶିଖରପୁର ଏସ୍ଏସ୍ବି ହାଇସ୍କୁଲ ଆନୁକୂଲ୍ୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଠିତ ହୋଇଥିବା ଏସ୍ଏସ୍ବି ହାଇସ୍କୁଲ ଆଲୁମିନି ଟ୍ରଷ୍ଟର ସଭାପତି ଭାବରେ କାର୍ଯ୍ୟ କରୁଅଛି। ଆସନ୍ତା ଜ୍ୟେଷ୍ଠ ମାସ ଶିଖରପୁର ମହାଦେବଙ୍କଠାରେ ଅନୁଷ୍ଠିତ ପାଠ ପର୍ବ ନିମନ୍ତେ ହାଇସ୍କୁଲ ସମ୍ମୁଖରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ହାତକୁ ନେଇଛୁ ତଥା ଶିବ ମନ୍ଦିର ସମ୍ମୁଖରେ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ମେଳାରେ ଆମ୍ଭେମାନେ ଏକ ଷ୍ଟଲ୍ ପ୍ରସ୍ତୁତ କରି ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆମ୍ଭ ସହିତ ଯୋଡ଼ି ହେବା ପାଇଁ ଏକ ବାର୍ତ୍ତା ପ୍ରେରଣ କରିବାର ପ୍ରୟାସ ରଖିଛୁ। ଏଥିରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଏକାନ୍ତ ନିବେଦନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ସମସ୍ତେ ଷ୍ଟଲ୍ ପାଖକୁ ଆସି ଆମ ସହିତ ଯୋଡ଼ି ହେବା ପାଇଁ ପୁନର୍ବାର ମୁଁ ଅନୁରୋଧ ଜଣାଉଛି। ଜୟ ଜଗନ୍ନାଥ।